ଓଡ଼ିଶାର ପବିତ୍ର ଧାମ ପୁରୀ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ। କିନ୍ତୁ ଆଜିର ଏହି କାହାଣୀ କିଛିଟା ଭିନ୍ନ। ଏଇ ଦେଖନ୍ତୁ, ମହାବୀର ହନୁମାନ ହଠାତ୍ ବେଡ଼ିରେ ବନ୍ଧା ହୋଇଗଲେ। ଆରେ ବାପରେ, କାହିଁକି ଏମିତି ହେଲା? ମହାପ୍ରଭୁ ଜଗନ୍ନାଥ ଦୟାଳୁ ସ୍ୱରରେ କହିଲେ, "ଭୟ କରନି ହନୁମାନ, ଏହା ସବୁ ଧର୍ମର ନିୟମ ଓ ଭକ୍ତର ଶୃଙ୍ଖଳା ପାଇଁ ଅଭିପ୍ରେତ।" ସେହି ସମୟରେ ମା ଲକ୍ଷ୍ମୀ ପ୍ରବେଶ କଲେ। ମୁହଁରେ ସାମାନ୍ୟ କ୍ରୋଧ, କିନ୍ତୁ ଅଧରରେ ହସ। କହିଲେ, "ଆଜି ସମସ୍ତଙ୍କୁ ଏକ ଉଚିତ ଶିକ୍ଷା ମିଳିବ।" ରାତି ହେଲା। ମନ୍ଦିର ଚାରିପଟେ ନୀରବତା। ହନୁମାନ ଏକାକୀ ବେଡ଼ିରେ ବନ୍ଧା ହୋଇ ରହିଲେ। ଗାଁରେ ଚର୍ଚ୍ଚା, ଗୋସିପ ହେବାକୁ ଲାଗିଲା, "ଆରେ, ହନୁମାନ କଣ ଭୂତ ହୋଇଗଲେ କି?" ଲୋକେ ଭୟରେ ଦୌଡ଼ିବାକୁ ଲାଗିଲେ। କିଏ ପଡୁଛି ତ କିଏ ଚିତ୍କାର କରୁଛି। ହନୁମାନ ମନେ ମନେ ହସି କହିଲେ, "ଆହା, ବେଶ ମଜା ଲାଗୁଛି।" ଶେଷରେ ମହାପ୍ରଭୁ ସବୁ ସତ୍ୟ ପ୍ରକଟ କଲେ। ଏହା କୌଣସି ଭୂତର କାହାଣୀ ନୁହେଁ, ବରଂ ଭକ୍ତି, ଶୃଙ୍ଖଳା ଓ ନିୟମର ପାଠ। ହନୁମାନଙ୍କ ବେଡ଼ି ଖୋଲିଗଲା। ସେ ମହାପ୍ରଭୁଙ୍କ ଚରଣରେ ମୁଣ୍ଡ ନୁଆଇଲେ। ଚାରିଆଡେ ପ୍ରତିଧ୍ୱନିତ ହେଲା, "ଜୟ ଜଗନ୍ନାଥ!" ସତରେ ଭକ୍ତିରେ ଭୟ ନାହିଁ, ଅଛି କେବଳ ସମର୍ପଣ। ଜୟ ଜଗନ୍ନାଥ।